ଚିକିତ୍ସାରେ ଅର୍ଥ ସାରିଛି ବାଧକ। ସ୍କୁଲ ଯିବା ବଦଳରେ ରୋଗ ସହ ଲଢୁଛି ସଞ୍ଜୟ। ସରକାରୀ ସହଯୋଗ ଯୋଗାଇବାକୁ ପଡ଼ୋଶୀଙ୍କ ଦାବି। ନା ବିଞ୍ଚଣାରୁ ଉଠିପାରୁଛି, ନା ଅନ୍ୟମାନଙ୍କ ପରି କୁଆଡ଼େ ଚଲାବୁଲା କରିପାରୁଛି। ପକ୍ଷାଘାତ ରୋଗ ଆଜି ସ୍କୁଲ ଯିବା ବୟସରେ ତା କାନ୍ଧରୁ ବସ୍ତାନି ଛଡ଼ାଇ ନେଇଛି। ସ୍ୱପ୍ନ ଦେଖିଥିଲା ଚଳିତ ବର୍ଷ ଦଶମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଭଲ ପାଠ ପଢ଼ି ଭଲ ଚାକିରି ଖଣ୍ଡିଏ କରିବ। ହେଲେ ରୋଗର ଯନ୍ତ୍ରଣା ଆଜି ତାର ସବୁ ସ୍ୱପ୍ନକୁ ତାଠୁ ଛଡ଼ାଇ ନେଇଛି। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ପାଣ୍ଡିରିପଡ଼ା ପଞ୍ଚାୟତ ପାନେରୀ ଗ୍ରାମର ରାଧା ସବରଙ୍କ ପୁଅ ସଞ୍ଜୟ ସବରଙ୍କ କଥା। ଦୀର୍ଘ 8 ମାସ ହେବ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ସଞ୍ଜୟ ଶଯ୍ୟାଶାୟୀ। ମା ରାଧା ଦିନ ମଜୁରିଆ ଭାବେ କାମ କରି ଯାହା କିଛି ରୋଜଗାର କରନ୍ତି, ସେତିକିରେ ପରିବାର ଚଳିବା ମଧ୍ୟ କଷ୍ଟକର, ଯେଉଁଥିପାଇଁ ପରିବାରର ଆର୍ଥିକ ସମ୍ବଳ ଅଭାବରୁ ହୋଇପାରୁନି ସଞ୍ଜୟଙ୍କ ଚିକିତ୍ସା। ସରକାରୀ ସ୍ତରରେ ତାଙ୍କ ଚିକିତ୍ସା ନେଇ ସହାୟତା ମିଳିଲେ ସେ ଭଲ ହୋଇ ପୁଣି ଥରେ ପାଠ ପଢ଼ିବାକୁ ଯାଇପାରନ୍ତି ବୋଲି ସଞ୍ଜୟ କହିଛନ୍ତି। ସ୍କୁଲ ଆଉ ଚାଲି ପାରୁନଥିବାରୁ ସ୍କୁଲକୁ ମୁଁ ଯାଇପାରୁନି, ଏତେ ଅସୁସ୍ଥ କାରଣ ଯୋଗୁଁ ମୋର ପାଠ ପଢ଼ିବାର ବହୁତ ଇଚ୍ଛା ଅଛି। ସରକାର ଯଦି ମୋତେ ସାହାଯ୍ୟ କରିପାରିବେ ତାହେଲେ ମୁଁ ପାଠ ପଢ଼ିକି ଭବିଷ୍ୟତରେ ଭଲ ମଣିଷ ହେବାକୁ ଚେଷ୍ଟା କରିବି। ଅନ୍ୟପଟେ ଗରିବ ପରିବାର ପାଇଁ ଅନ୍ୟାନ୍ୟ ସରକାରୀ ସହାୟତା ମଧ୍ୟ ଅପହଞ୍ଚ। ନା ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡି ଅଛି, ନା ମିଳୁଛି ରାସନ ସାମଗ୍ରୀ। ଦୀର୍ଘ ବର୍ଷ ଧରି 5 ପ୍ରାଣୀ ବିଶିଷ୍ଟ ଏହି ପରିବାର ଭଙ୍ଗା ଘରେ ଦିନ କାଟୁଥିବା ବେଳେ ପଡ଼ୁନି ପ୍ରଶାସନର ନଜର। ଏଭଳି ପରିସ୍ଥିତିରେ ସଞ୍ଜୟଙ୍କ ଚିକିତ୍ସା ପାଇଁ ଆର୍ଥିକ ସହଯୋଗ ସହିତ ସରକାରୀ ଯୋଜନା ଯୋଗାଇ ଦେବାକୁ ପଡ଼ୋଶୀ ଅନୁରୋଧ କରିଛନ୍ତି। ଏବେ ବେଶୀ କଷ୍ଟ ଲାଗୁଛି, ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ମୋର ପାରାଲିସିସ୍ ହେଲାଣି, ଖାଇବାକୁ ପିଇବାକୁ ବହୁତ ଅସୁବିଧାରେ ପଡ଼ୁଛନ୍ତି। ଭଙ୍ଗା କୁଡ଼ିଆ ଘର, ଖାଇବାକୁ ବି ମିଳୁନି, ସେ ଯାଇପାରୁନି। ଏବେ ତାର ତ ଗୋଡ଼ ତ ହାତ ସରୁନି, ବେଣ୍ଡା ପିଲାଟା ଆଉ ଗୋଟେ ପଟେ ରାଜ୍ୟ ସରକାର ଗରିବଙ୍କ ପାଇଁ ଗଣ୍ଡାଗଣ୍ଡା ଯୋଜନା କରୁଥିବା ବେଳେ ଏ ପରିବାର ସମସ୍ତ ଯୋଜନାରୁ ବଞ୍ଚିତ। ତେବେ ସଞ୍ଜୟଙ୍କ ଚିକିତ୍ସା ସହିତ ଏହି ଅସହାୟ ପରିବାରକୁ କେବେ ସରକାରୀ ସ୍ତରରେ ସହାୟତାର ହାତ ବଢ଼ୁଛି ତାକୁ ଅପେକ୍ଷା। ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ, ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।